ଗଛ ହିଁ ଜୀବନ ଏହାକୁ ପ୍ରମାଣିତ କରିଛି ବିଡ଼ିଏ। 100 ବର୍ଷ ତଳର ଗଛକୁ ପୁନର୍ବାର ରୋପଣ କରାଯାଇଛି କେଳୁଚରଣ ପାର୍କରେ। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ। ଏଇ ଯେଉଁ ବର ଗଛଟି ରହିଛି, ଇଏ ପାଖାପାଖି 100 ବର୍ଷ ତଳର ଗଛ, ଯାହାକୁ ରାସ୍ତା କାମ ସମୟରେ କାଟି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଆଣି କେଳୁଚରଣ ପାର୍କରେ ରୋପଣ କରାଯାଇଛି ବା ସଂରକ୍ଷଣ କରାଯାଇଛି। ଏଇ ଯେଉଁ 100 ବର୍ଷର ଗଛ ରହିଛି, କିଭଳି ଭାବରେ ମାସେ ମଧ୍ୟରେ ଆପଣ ଦେଖିପାରୁଥିବେ ଚିତ୍ର, ଏଥିରୁ ପତ୍ର ମଧ୍ୟ ବାହାରିଲାଣି ଏବଂ ଜୀବିତ ଅଛି। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସିଟି DFO ଯିଏ ଅଫିସର ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା କେମିତି କ'ଣ ସଂରକ୍ଷଣ କରିଥିଲେ। ରେଲୱେ ଗୋଲେଇ ଅଛି, ସେ ପାଖରେ ରାସ୍ତାର ଚଉଡ଼ା ସମୟରେ ଏଇଟା ଆମେ ଦେଖିଥିଲୁ। ବହୁତ ପୁରୁଣା ଗଛଟା, 80-100 ବର୍ଷ ଭିତରେ ରହିବ। ଯେତେବେଳେ ଏଇଟା ଯେହେତୁ ଗୋଟେ ବରଗଛର ଟ୍ୟାପ୍ ରୁଟ୍ ସିଷ୍ଟମ୍ ଥିଲେ ବି ତା'ର ଲେଟେରାଲ୍ ରୁଟ୍ ବହୁତ ଥାଏ, ତେଣୁ ଇଏ 6 ଫୁଟ ପାଖାପାଖି ରୁଟ୍ ସିଷ୍ଟମ୍ ଥିଲା, ତାକୁ ଆମେ 8 ଫୁଟ ତଳକୁ ଯାଇ ତା'ର ଯେଉଁ ଗୋଲେଇରେ ଗୋଟେ ତା'ର ମାଟି ସହିତ ଚେରକୁ ତାକୁ ଉଠେଇ ହାଇଡ୍ରା ଯୋଗେ ଉଠେଇ ତା'ର ବ୍ରାଞ୍ଚ ଗୁଡ଼ାକ ସବୁ ଦେଖିବେ ଆପଣ କଟିଂ ହୋଇଯାଇଛି। ତେଣୁ ଆକୁ ଆଣି ବର୍ତ୍ତମାନ ଏଇ ଯେଉଁ ପିଣ୍ଡଟା, ଗଛର ପିଣ୍ଡ କହିଲେ ଅତ୍ୟୁକ୍ତି ହେବନି, ତେଣୁ ତାକୁ ଆଣି ଆମେ ଏଇଠି ବର୍ତ୍ତମାନ ସ୍ଥାପନ କରିଛୁ। ଇଏ ଭିତରେ ରୁଟ୍ ସିଷ୍ଟମ୍ ତା'ର ଏଠି ଡେଭଲପ୍ କରାଯିବ। ଆସ୍ତେ ଆସ୍ତେ ରୁଟ୍ ସିଷ୍ଟମ୍ ଡେଭଲପ୍ ହେଲା ପରେ ସେ ପତ୍ର ଦେବ, ପତ୍ର ଦେବା ସହିତ ବିଭିନ୍ନ ପ୍ରକାର ତା'ର ଅଙ୍ଗ ପ୍ରତ୍ୟଙ୍ଗକୁ ପୁନଃ ଜୀବିତ କରିବା ପାଇଁ ପ୍ରଚେଷ୍ଟା କରାଯିବ, ଯେଉଁଟାକି ଆମକୁ ଏଇ ଟାଇପ୍ର 2 ବର୍ଷ ପରେ ଇଏ ଯେଉଁ ଆକାରରେ ଗୋଟେ ଗଛ ହେବ, 30-40 ବର୍ଷ ପରେ ହିଁ ହେଇଥାନ୍ତା ସେଇ ଟାଇପ୍ର ଗଛଟିଏ ହେବ। ତେଣୁ ଆମକୁ ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜ, ଆଉ କାହିଁକି ନା ଆମର ଭାରତ ଆମର ଜଳବାୟୁ ଆମର ବିଭିନ୍ନ ପ୍ରକାରର ଯେଉଁ ଗଛର ଯେଉଁ ରୁଟ୍ ସିଷ୍ଟମ୍ ଅଛି, ମାଟି ଯେଉଁ ଗଛର ଚେର ସହିତ ଯେଉଁ ମାଟି ଗୋଲେଇ ରହିଛି ତା'ର ଯେଉଁ ଲାଗି ରହିବା, ତାକୁ ଯେଉଁ କେୟାର୍ରେ ଆଣିବା, ଏସବୁ ଗୋଟେ ଚ୍ୟାଲେଞ୍ଜ ରହେ ଆମମାନଙ୍କ ପାଇଁ, ଯେଉଁଟାକୁ ଆମେ ଏଇଟା ଗୋଟେ ପ୍ରଚେଷ୍ଟା ନେଇଛୁ। ଏମିତି ତ ଗଛଟା କଟା ହୋଇଯାଇଥାନ୍ତା, କିନ୍ତୁ ଆମେ ଏଇ ବାଟରେ କଲେ ବି ଆମେ ଗୋଟେ ଏଇଟା ଏକ୍ସପେରିମେଣ୍ଟ ଟାଇପ୍ର, ଆଉ ଆମେ ଏହାର ଫୁଲ୍ ପ୍ରୁଫ୍ ସିଷ୍ଟମ୍ ବି ଆମେ ଡେଭଲପ୍ କରିପାରିବା, ତେଣୁ ଏଇ ଟାଇପ୍ର ବର୍ତ୍ତମାନ ରାସ୍ତା କାମ ହେଉଥିଲା। କେତେ ଚ୍ୟାଲେଞ୍ଜିଂ ଥିଲା ଆପଣମାନଙ୍କ ପାଇଁ? ତ ଟ୍ରାଫିକ୍ ଥାଏ, ତେଣୁ ସନ୍ଧ୍ୟାବେଳେ ପ୍ରାୟ ରାତି ସମୟରେ ଆମେ ଏଇ କାର୍ଯ୍ୟକ୍ରମ କରିଥାଉ। ତାକୁ ଚତୁର୍ଦିଗ ଘେରେଇ ଦିଆଯାଇଥାଏ, ମାନେ ନୋ ୱାର୍କ ଜୋନ୍ କରିକି, ତା'ପରେ ଗ୍ରାଜୁଆଲି ଆମେ ଖୋଳାଖୋଳି କରି ତା'ପରେ ଆସ୍ତେ ଆସ୍ତେ ମାଟି ଅର୍ଥ ବଲ୍ ସହିତ ଚେରକୁ ବାହାର କରୁଥିଲୁ। ହାଇଡ୍ରା ୟୁଜ୍ କରିବାକୁ ପଡ଼େ, ହାଇଡ୍ରା କ୍ରେନ୍ ଏସବୁ ୟୁଜ୍ କରି ତାକୁ ଉଠେଇ ତାକୁ ଆଣିକିରି ଏଠି ପୁନଃ ସ୍ଥାପନ କରାଯାଏ। ଆପଣ ଯେମିତି କହୁଥିଲେ ବରଗଛଟି, କେବଳ ଏମିତି ବରଗଛକୁ ରୋପଣ କରାଯାଇପାରିବ ନା ଅନ୍ୟ ଗଛମାନଙ୍କୁ ଯଦି ଆମେ ଚାହିଁବା, ଯେମିତି ଅଲଗା ଗଛ ସବୁ ରହିଛି ରାସ୍ତା ହେଉ ବା ଟ୍ରାଫିକ୍ ଥାଏ, ତେଣୁ ସନ୍ଧ୍ୟାବେଳେ ପ୍ରାୟ ରାତି ସମୟରେ ଆମେ ଏଇ କାର୍ଯ୍ୟକ୍ରମ କରିଥାଉ। ତାକୁ ଚତୁର୍ଦିଗ ଘେରେଇ ଦିଆଯାଇଥାଏ, ମାନେ ନୋ ୱାର୍କ ଜୋନ୍ କରିକି, ତା'ପରେ ଗ୍ରାଜୁଆଲି ଆମେ ଖୋଳାଖୋଳି କରି ତା'ପରେ ଆସ୍ତେ ଆସ୍ତେ ମାଟି ଅର୍ଥ ବଲ୍ ସହିତ ଚେରକୁ ବାହାର କରୁଥିଲୁ। ହାଇଡ୍ରା ୟୁଜ୍ କରିବାକୁ ପଡ଼େ, ହାଇଡ୍ରା କ୍ରେନ୍ ଏସବୁ ୟୁଜ୍ କରି ତାକୁ ଉଠେଇ ତାକୁ ଆଣିକିରି ଏଠି ପୁନଃ ସ୍ଥାପନ କରାଯାଏ। ଆପଣ ଯେମିତି କହୁଥିଲେ ବରଗଛଟି, କେବଳ ଏମିତି ବରଗଛକୁ ରୋପଣ କରାଯାଇପାରିବ ନା ଅନ୍ୟ ଗଛମାନଙ୍କୁ ଯଦି ଆମେ ଚାହିଁବା, ଯେମିତି ଅଲଗା ଗଛ ସବୁ ରହିଛି ରାସ୍ତା ହେଉ ବା କୌଣସି ବିଲ୍ଡିଂ ପ୍ରତିଷ୍ଠା ସମୟରେ ଆମେ ଗଛଗୁଡ଼ିକୁ କାଟି ଦେଉଛେ, ସେଭଳି ମଧ୍ୟ ଆକୁ ଆଣି କେମିତି ସଂରକ୍ଷିତ କରାଯାଇପାରିବ? ଅନ୍ୟ ଗଛ ବି କରିହେବ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁଗୁଡ଼ାକ ଆମର ସ୍ଥାନୀୟ ଗଛ ରହିଛି, ସ୍ଥାନୀୟ ଜଙ୍ଗଲ ଗଛ ଅଛି, ଆପଣଙ୍କ ଏବେ ଚାକୁଣ୍ଡା ଆକାଶିଆ ଏଗୁଡ଼ା ଦରକାର ନାହିଁ, କାହିଁକିନା ଏଗୁଡ଼ାକ ବଡ଼ ଗଛ ଥିଲେ ବି ଆଉ ଥରେ ଲଗାଇଲେ ଏଗୁଡ଼ା ବଢ଼ିଯିବ, ଭେରି ଫାଷ୍ଟ ଗ୍ରୋଇଂ ସ୍ପେସିସ୍ ରହେ। କିନ୍ତୁ ଯେଉଁଗୁଡ଼ାକ ଆମର ସ୍ଥାନୀୟ ଗଛ, ଯେଉଁଟାକି ବହୁତ ସମୟ ଲାଗେ ଆଉ ତା'ର ଅମ୍ଳଜାନ ଦେବା ଶକ୍ତି ରହିଛି, ତା'ର ଇକୋସିଷ୍ଟମ୍ରେ ତା'ର ଭ୍ୟାଲ୍ୟୁ ବହୁତ ରହୁଛି, ସେଇ ଗଛ ଗୁଡ଼ାକ ନିମ୍ବ ହେଲା, କରଞ୍ଜ ହେଲା, ଜାମୁ ହେଲା, ବର ଗଛ ହେଲା, ପିପଳ ଗଛ ହେଲା, ବିଭିନ୍ନ ପ୍ରକାରର ଗଛ ରାସ୍ତାକଡ଼ରେ ଆପଣମାନେ ପୁରୁଣା ରାସ୍ତାକଡ଼ରେ ଦେଖିବାକୁ ପାଉଥିବେ, ସେଗୁଡ଼ାକ ଯଦି 90 ସେଣ୍ଟିମିଟର ଗୋଲେଇରୁ କମ୍ ଅଛି, ତାହେଲେ ଆମେ ତାକୁ ରାସ୍ତା ଅଭିଯାନକୁ ଅନୁରୋଧ କରୁଛୁ ଯେ ସେଟାକୁ ନେଇ ସେମାନେ ମେସିନ୍ ସାହାଯ୍ୟରେ ତୋଳିକି ସେମାନେ ଅନ୍ୟରେ ରଖିଦେବେ। ନିହାତି ଭାବରେ ସ୍ଥାନୀୟ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ଗଛଟି ରହିଥିଲା ଆଉ ସେମାନେ, ମ୍ୟାଡ଼ାମ ଯେତେବେଳେ ଗଛଟି ସେଠି ଥିଲା, କେମିତି କ'ଣ ଗଛଟିକୁ ଆଣିକି ରୋପଣ କରାଗଲା ବା ସଂରକ୍ଷଣ କରାଗଲା? ଏଇଟା DFO ଟିକେ ବେଶୀ ହେଲ୍ପ କଲେ, ଆଉ BDA ବାଲାଙ୍କର ହେଲ୍ପ, ପୁଣି ସୋସାଇଟି ତରଫରୁ ମଧ୍ୟ, ଆମର କେଳୁଚରଣ ପାର୍କ ତରଫରୁ ମଧ୍ୟ ବହୁତ ପଦକ୍ଷେପ ନିଆହେଇଛି, ଆଉ ସେମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ହିଁ ମାନେ ବହୁତ ସମ୍ଭବପର ହେଇପାରିଛି, ଯେଉଁଟାକି ଏତେ ବର୍ଷର ଗଛକୁ ଏମାନେ ମାନେ ରିସ୍କ ନେଇଛନ୍ତି ଯେ ଆମେ ଆଣିକି ଆର ପୁଣି ପୁନରୋପୀ କରିକି ନୂଆ ଗଛ ଇଏ କରିବା ବୋଲି। ଆଉ ଆମର ଲେଫ୍ଟ ସାଇଡ଼୍ର ପୁରା କର୍ଣ୍ଣର ଉପରେ ଗଛ ଥିଲା,
सो सेठ एक्चुअली गछटा पूरा ब्रेक करुथला रोडटा को रोड आदम लीड हो पारुनथला सो गछटा को आइदर सल्यूशन हेला आइदर कटा हो और जहाँ भी डिसमेंटल करने पड़ो सो से काम भी बहुत डिस्टर्ब होता तो आम डिसाइड कलु ना ये गछटा आम उठे ट्रांसलोकेशन करूँ बिकज आम पाखे भी लैंड थी आम पाखे जगह केलु पार्क भी जगह थी ये आम करा तेना आम गोटे प्रपोजाल कलु जमी से उठेबू आ ट्रांसलोकेशन करूँ सो आम तार देखिलु आग आस्ते खोलिकी आम देखिलु जे ये गछर रूट पाखापाखि छः रु सात फुट भितर अच्छी सो आठ फुट पर्यंत खोलिलु आठ फुट खोलला आर्थ बल को केमती रिटर्न करापी चेष्टा कलु सो चेष्टा कलापर आर्थ बल को रखिक उठेला बेलू आ गछक उठे हेलानी एक्चुअली कारण से दीदीटा हाइड्र भी उठेलानी हाइड्रार बूम देखु आम से बंका ही होता सो आम आर्थ बल को किसी ब्रेक कलु ब्रेक करके देखेली के उठाऊ उठला सब फ्लाट बेड ट्रक आस्ते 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 आखिल रखला यार तले आम किसी कौन केमिकाल ट्रिटमेंट दे नु जाशुनि कहीं किसी काजुआल्टी होवार चान्स अच्छे तो से आम निम बेस्ट जिन सब देखूँ न्याचुराल इनग्रेडियंट्स सब देखूँ खत जोटा मान्योरटा से आम निजे आणिकी डिकम्पोज कर आगुरी अलरेडी रखीलु भल भाव में जोटी टर्माइट नए से ना देखिकी पकईलु सो तादरे माटी आउ खतर विभिन्न गोटे अच्छे प्रपर प्रपर प्रपोर्सन अच्छे से प्रपोर्सन देकर तो रखीलु ताप रखिल जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।